ନମସ୍କାର। ଯେହେତୁ କଥା ଦେଇଥିଲି ରମାକାନ୍ତ ରଥଙ୍କ ଶ୍ରୀରାଧାର ଦ୍ୱିତୀୟ କବିତା ନେଇ ଖୁବ୍ ଶୀଘ୍ର ଆସିବି ବୋଲି, ଆଜି ମୁଁ ପହଞ୍ଚି ଯାଇଛି। ରମାକାନ୍ତ ରଥଙ୍କର ଶ୍ରୀରାଧାର ଦ୍ୱିତୀୟ କବିତା ମୋ ସୁରରେ, ଖାସ୍ ଆପଣମାନଙ୍କ ପାଇଁ। ତମେ ଆସି ଅଛ ବୋଲି ଶୁଣିଲା ବେଳକୁ ଦିନ ବେଶ ହୋଇଯାଇଥିଲା। ଗାଈଗୋରୁ କେତେବେଳୁ ଫିଟି ସାରିଥିଲେ। ଅଧିକାଂଶ ପୁରୁଷ କାମକୁ ଯାଇସାରିଥିଲେ। ସ୍ତ୍ରୀଲୋକ ପ୍ରସ୍ତୁତ ହେଉଥିଲେ ଗାଧୋଇ ଯିବାକୁ। କାହିଁକି କେଜାଣି, କିନ୍ତୁ ଖୁବ୍ ଚୁପଚାପ ଥିଲେ ସବୁ ପୁରୁଷ ଲୋକ ଆଉ ସ୍ତ୍ରୀ ଲୋକ ଅଯଥା ଡେରି ଡେରି କରୁଥିଲେ। ସତେକି ସେମାନେ ତାଙ୍କ ଦେହ ଭିତରକୁ ବାଟ ହୁଡ଼ି ପଶି ଆସିଥିଲେ। ବାଟ ହୁଡ଼ି ଗଲେ ବୋଲି ବୁଝିବା ଉତ୍ତାରୁ କିପରି ଚଳିବେ ବୋଲି ଧନ୍ଦି ହେଉଥିଲେ। ସତେକି ସେମାନେ ତମ ଆସିବା ଖବର ଶୁଣିବାର ବହୁ ଆଗୁଁ ଆପଣାର ଅଜ୍ଞାତ ସାରରେ ତମେ ଆସି ଅଛ ବୋଲି ଜାଣି ସାରିଥିଲେ। ସେଦିନ ସକାଳେ ସବୁ ନଈ ଆଉ ନଈକୂଳ ବାଲି, ଗଛପତ୍ର, ପାହାଡ଼, ଆକାଶ ଅଲଗା ଦିଶିଲେ। ସତେକି ସେମାନେ ଅବସ୍ଥିତ କେଉଁ ଏକ ଭବିଷ୍ୟତ କାଳେ, ଯେଉଁଠାରେ ଝୁଣ୍ଟି ଝାଣ୍ଟି ଚାଲିବାର କ୍ଲେଶ ସରିଯାଏ, ଯେଉଁଠାରେ ବିଶ୍ରାମର ପୁନର୍ମିଳନର ଆଲୋକିତ ସୁଖ ରହିଥାଏ। ସେଦିନ ସକାଳେ ମୁଁ ନଈରେ ଗାଧୋଇଲା ବେଳେ ପାଣିରେ ଦେଖିଲି ମୋରି ଗୋଡ଼କୁ। ଲାଗିଲା, ଏ ଗୋଡ଼ ତ ମୋର ନୁହେଁ, କିଛି ମୋର ତ ନୁହେଁ, ଏ ଶରୀର ମୋର ତ ନୁହେଁ, ମୋର ସବୁ ଆଶା ହତାଶାର ଇତିହାସ ମୋର ନୁହେଁ। ସ୍ୱାମୀ, ଘରଦ୍ୱାର, ପଲ ପଲ ଗାଈଗୋରୁ, କିଛି ବୋଲି କିଛି ନୁହେଁ ମୋର। ଏ ବଞ୍ଚିବା ମୋର ନୁହେଁ। ଯେଉଁ ମୃତ୍ୟୁ ଦିନେ ଅବଶ୍ୟ ଆସିବ, ସେ ମୃତ୍ୟୁ ବି ମୋର ବି ନୁହେଁ। ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରୀକ୍ଷ ଯାଏ, ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରୀକ୍ଷ ଯାଏ। ପ୍ରସାରିତ ମୋର ଦୁଇ ସୀମାହୀନ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟ ସ୍ଥାନଟିଏ। ଖାଲି ଶୂନ୍ୟ ସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳେ ତ ଥାଏ। ଖାଲି ଶୂନ୍ୟ ସ୍ଥାନ ହୋଇ ରହିଯିବା କାହା କାହା କପାଳେ ତ ଥାଏ, କାହା କାହା କପାଳେ ତ ଥାଏ। ଖୁବ୍ ଶୀଘ୍ର ଶ୍ରୀରାଧାର ତୃତୀୟ କବିତା ନେଇ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଆସିବି। ସେତେବେଳେ ଯାଏ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ ଆଉ କରୋନା ମୁକ୍ତ ଥାନ୍ତୁ, ଆଉ ହଁ, ପ୍ରେମରେ ଥାନ୍ତୁ।